ୱେଟଲସ୍ ଭେଜିଟେବୁଲ ଓଟ୍ସ ସୁପ୍ ବହୁତ ବଢ଼ିଆ ବନିଛି, ଆପଣ ଆକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଫାଇବର ଅଛି, ଆପଣ ଆକୁ ନିଶ୍ଚୟ ଥରେ ଘରେ ବନେଇକି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ବଟନକୁ ଦବନ୍ତୁ, ମୋ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ନମସ୍କାର, କନକଲତା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ୱେଟଲସ୍ ଭେଜିଟେବୁଲ ଓଟ୍ସ ସୁପ୍ ବନାଉ। 1/4 କପ୍ ଓଟ୍ସ ନେଇଛି, 10-12 ମଟର ନେଇଛି, ବିନ୍ସ ନେଇଛି 7-8ଟା, ଖଣ୍ଡେ ଗାଜରକୁ ଚୋପା ଛଡ଼େଇକି ରଖିଛି, କ୍ୟାପ୍ସିକମ୍ ନେଇଛି ଫାଳେ, ଗୋଟେ ଟମାଟୋ ନେଇଛି, ଅଦା ଖଣ୍ଡେ ନେଇଛି, 5-6 ଟଙ୍କା ରସୁଣ ନେଇଛି, 2 କଞ୍ଚା ଲଙ୍କା, ଗୋଟେ ପିଆଜ ନେଇଛି, 10-12ଟା ଗୋଲମରିଚ କୁଟିକି ନେଇଛି, ବିଟ୍ ଲୁଣ। ଏବେ ଆମେ ମଟରକୁ ଛେଲି ନେବା। ଆପଣ ଚାହିଁଲେ ଫ୍ରୋଜନ୍ ମଟର ବି ନେଇପାରିବେ, ଏବେ ଥଣ୍ଡା ଦିନ ଫ୍ରେଶ୍ ମଟର ମିଳୁଛି, ତାକୁ ନେବେ ବହୁତ ଭଲ ଲାଗିବ। ମଟରକୁ ଏମିତି ସବୁ ଛିଲି ନେବା। ଏବେ ବିନ୍ସକୁ 2 ସାଇଡ୍ ଟିକେ ଟିକେ କାଟିନେବା, ତାକୁ ଛୋଟ ଛୋଟ ପିସ୍ କରିନେବା। ଇଏ ମୋ ଗାର୍ଡ଼େନ୍ ବିନ୍ସ। ଏବେ ଆମେ କ୍ୟାପ୍ସିକମ୍ ବି ଛୋଟ ଛୋଟ ପିସ୍ କାଟିନେବା, ଏମିତି ଭାବେ ଦେଖନ୍ତୁ ଛୋଟ ଛୋଟ ପିସ୍ କାଟିନେବେ। ଏବେ ଗାଜରକୁ ବି ଛୋଟ ଛୋଟ ପିସ୍ କରିନେବା, ପିଆଜକୁ ବି ଛୋଟ ଛୋଟ ପିସ୍ କରିନେବା, ଯେତେ ଛୋଟ କରିପାରିବେ ସେତେ ଭଲ ଲାଗିବ ସୁପ୍ରେ। ଏବେ ଆମେ ଟମାଟରକୁ ଛୋଟ ଛୋଟ ପିସ୍ କାଟିନେବା, ଅଦାକୁ ବି ଛୋଟ ଛୋଟ ପିସ୍ କାଟିନେବା, ତାପରେ ରସୁଣକୁ ବି ଏମିତି ଭାବେ ଛୋଟ ଛୋଟ ପିସ୍ କାଟିନେବା, ଧନିଆ ପତ୍ରକୁ ବି ଛୋଟ ଛୋଟ ପିସ୍ରେ କାଟିନେବା, ଲଙ୍କାକୁ ଦିଫାଳ କରିକି ତାକୁ ବି ଛୋଟ ଛୋଟ ପିସ୍ କାଟିନେବା। ସବୁ ପରିବା ମୁଁ କାଟିନି, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେଇଛି, ସେଥିରେ ଗୋଟେ ଚାମଚ କୁକିଂ ଅଏଲ୍ ପକାଇବା, ବେଶୀ ତେଲ ପକାଇଲେ ଗରମ ହେବା ପାଇଁ ଛାଡ଼ିବା। ଇଏ ଦେଖନ୍ତୁ ତେଲ ଗରମ ହୋଇଗଲାଣି, ସେଥିରେ ଆମେ ରସୁଣ ପକାଇଦେବା, ଅଦା ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ତାକୁ ଆମେ କିଛି ସମୟ ଭାଜିବା, ତାକୁ ଆମେ ଏମିତି ଭାବେ ଡାଙ୍ଗେଇବା। ଇଏ ଦେଖନ୍ତୁ ଇଏ ଆମର ଫ୍ରାଏ ହେଇ ଆସିଲାଣି, ସେଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି, ତାକୁ ଖାଲି ଆମେ ଅଧା ଫ୍ରାଏ କରିବା, ଏମିତି ଭାବେ ଆମେ ଡାଙ୍ଗଉଥିବା। ଇଏ ଦେଖନ୍ତୁ ଇଏ ଅଧା ଫ୍ରାଏ ହେଇ ଆସିଲାଣି, ସେଥିରେ ଆମେ ଓଟ୍ସ ପକାଇଦେବା। ଓଟ୍ସକୁ ଆଉ ଗୋଟେ 2 ମିନିଟ୍ ପାଇଁ ଆମେ ଭଲ ଭାବରେ ଭାଜିଦେବା, ଯେମିତି ଓଟ୍ସ ଟିକିଏ ଲାଲ୍ କଲର୍ ହେଇଯିବ, ଫ୍ଲେମ୍ ରଖିବା ସିମ୍। ଏବେ ସେଥିରେ ଆମେ ସବୁ ପରିବା ପକାଇଦେବା, ମଟର, ଗାଜର, ବିନ୍ସ, ଟମାଟୋ, ସବୁ ପରିବା ଆମେ ପକାଇଦେବା, ଧନିଆ ପତ୍ର ଛାଡ଼ିକି। ଏବେ ସେଥିରେ ଆମେ ବିଟ୍ ଲୁଣ ଅଳ୍ପ ପକାଇବା, ତାକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ତାକୁ ଆମେ ଟିକେ ସମୟ ଢାଙ୍କିଦେବା 1-1.5 ମିନିଟ୍ ପାଇଁ, ଟିକେ ସେ ମଉଳିଯିବ, ତାପରେ ଆମେ ଏମିତି ଭାବେ ଡାଙ୍ଗଉଥିବା। ଇଏ ଦେଖନ୍ତୁ ଇଏ 1-2 ମିନିଟ୍ ହୋଇଗଲାଣି, ଏବେ ସେଥିରେ ଆମେ 1.5 କପ୍ ପାଣି ଦେଇଦେବା। ଆପଣ ପାଣି ଦେଖିକି ଦେବେ, ତାପରେ ଧନିଆ ପତ୍ର ପକାଇଦେବେ, ତାପରେ ତାକୁ ଆମେ ଢାଙ୍କିଦେବା, ସିମ୍ରେ 7-8 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିବା। ସିମ୍ରେ 7-8 ମିନିଟ୍ ହୋଇଗଲାଣି ବଏଲ୍ ହେବାର। ଇଏ ଦେଖନ୍ତୁ ସୁପ୍ ଆମର ତିଆରି ହୋଇଗଲାଣି, ସେଥିରେ ଟିକେ ଲୁଣ କମ୍ ଲାଗୁଥିଲା, ମୁଁ ଟିକେ ଆଉ ବିଟ୍ ଲୁଣ ପକାଇଦେଇଛି। ଆପଣ ଚାହିଁଲେ ଏଥିରେ ଗୋଟେ ଲେମ୍ବୁର ରସ ଦେଇପାରିବେ, ତାକୁ ଗୋଟେ ବାଉଲ୍ରେ ମୁଁ ସର୍ଭ କରିନେଉଛି। ଆପଣ ଏମିତି ସୁପ୍ ଘରେ ବନେଇକି ପିଅନ୍ତୁ।